ସେ ସବୁ ଜିନିଷ ଆପଣଙ୍କୁ ଡିସପୋଜ୍ କରିବା ଠିକ୍ ନୁହେଁ ହେଲା, ଭେରିଫିକେସନ୍ ଆସିଥିଲା, ସେ ସବୁ ଜିନିଷ ଆପଣଙ୍କୁ ଡିସକ୍ଲୋଜ୍ କରିବା ଠିକ୍ ନୁହେଁ ହେଲା। ଆମର କେସ୍ ରିଲେଟେଡ଼୍ ଆମେ ଭେରିଫିକେସନ୍ କରୁଥିଲୁ ଫାଇନାନ୍ସିଆଲ୍ ଆଙ୍ଗେଲ୍, ସେମିତି ମୁଁ କହିବି କିଛି ଆପଣଙ୍କୁ ସେମିତି କହିବା ଠିକ୍ ନାହିଁ। ଶୁଣନ୍ତୁ ଆପଣ, ହେଇ ଭାଇ ଚପଲ ଘର ପଲ जातक विचार वास्तु विचार माटी परीक्षा पाई संपर्क करंतु साधक नागानंद को 9439159052।